କେନାଲରେ ବୁଡ଼ି ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ବୃଦ୍ଧା ଜଣକ ଗ୍ରାମ ନିକଟରେ ରେଙ୍ଗାଳି ବାମ କେନାଲକୁ ଗାଧୋଇବା ପାଇଁ ଯାଇଥିଲେ, ଆଉ ଘରକୁ ଫେରିନଥିବା ବେଳେ ଅନେକ ସମୟ ଖୋଜାଖୋଜି ଚାଲିଥିଲା। ଶେଷରେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ସୂଚନା ରହିଛି କି ଗାଧୋଉଥିବା ବେଳେ ସେ ପାଣିରେ ବୁଡ଼ି ଯାଇଛନ୍ତି। ମୃତ ବୃଦ୍ଧା ହେଉଛନ୍ତି ଭୁବନ ଥାନା ଅନ୍ତର୍ଗତ ବାରୁଆ ଗ୍ରାମର ଅଲି ରାଉତ। ଆଜି ସକାଳ ସମୟରେ ଗ୍ରାମ ନିକଟର ରେଙ୍ଗାଳି ବାମ କେନାଲକୁ ଗାଧୋଇବା ପାଇଁ ଯାଇଥିଲେ, ଆଉ ଘରକୁ ଫେରିଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରି ନିରାଶ ହୋଇଥିଲେ। ଶେଷରେ ବାଲିଛେଟି ଛକ ନିକଟର କେନାଲରେ ଏକ ଶବ ଭାସୁଥିବାର ଦେଖି ପଥଚାରୀ ଶବଟିକୁ ଏକ ବାଡ଼ି ସାହାଯ୍ୟରେ ଅଟକାଇଥିଲେ। ପରିବାର ଲୋକେ ଖବର ଦେଇ ଖାଇ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଚିହ୍ନଟ କରି କେନାଲ ପାଣିରୁ ଉଦ୍ଧାର କରିଥିଲେ। ଶବଟି ଗ୍ରାମଠାରୁ 5 କିଲୋମିଟର ଭାସି ଯାଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଭୁବନ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହାର ତଦନ୍ତ ଜାରି ରଖିଛନ୍ତି। ସକାଳେ ଜେଜେମା ଆମର ନିଜ ଜେଜେମା ସେ ସକାଳୁ କେନାଳରୁ ସବୁଦିନ ଯାଇକି ଗାଧୋଇ ଯାଆନ୍ତି, ଆଜି ବି ଗାଧୋଇ ଯାଇଥିଲେ। ତାଙ୍କ ସହିତ ଆଉ 2 ଜଣ ବୟସ୍କ ବ୍ୟକ୍ତି ଥିଲେ, ସେମାନେ ଗାଧୋଇକି ଆସିସାରିଲା ପରେ ଇଏ ଟିକିଏ ଲେଟ୍ରେ ବୁଢ଼ୀ ମଣିଷ ଗାଧୋଉଥିଲେ, ତା ଇଏ ଖସି ଯାଇଛନ୍ତି କେନାଳ ପାଣିରେ ଭାସି ଭାସି ଆସିକି 2-3 କିଲୋମିଟର ଏଇଠି ପହଞ୍ଚନ୍ତି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।